1 ଅପ୍ରେଲରୁ ବଢ଼ିବ ପିଏମ୍ କିଷାନ ଟଙ୍କା। 6000 ବଦଳରେ ଚାଷୀଙ୍କୁ ମିଳିବ ଅଧିକ ଟଙ୍କା। ଏଥର ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପକ୍ଷରୁ ହେବାକୁ ଥିବା ଘୋଷଣାକୁ ରହିଛି ଅନେକଙ୍କ ଅପେକ୍ଷା। ବର୍ଷ 2024 ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ତରଫରୁ ଅନେକ ଲୋକପ୍ରିୟ ଖବର ସାମ୍ନାକୁ ଆସିପାରେ। ତ ଏଥିମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସରକାର ଦେଲେ ଖୁସି କରିଦେବା ଭଳି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନ୍ ସୁବିଧା ବା ପିଏମ୍ କିଷାନ ମାନଧନ ଯୋଜନାର ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଅନୁଯାୟୀ 2000, ଅର୍ଥାତ୍ 6000 ଟଙ୍କା ତିନୋଟି କିସ୍ତି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ଏହା ସହିତ କୃଷକମାନେ ପିଏମ୍ କିଷାନ ମାନଧନ ଯୋଜନାର ଲାଭ ପାଉଛନ୍ତି। ଏହା ଅଧୀନରେ ଆପଣ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ମଧ୍ୟ ପାଇଛନ୍ତି। ତେବେ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ଏଥର ବଜେଟରେ କେନ୍ଦ୍ର ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ ପରିମାଣ ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ସୂତ୍ରରୁ ପ୍ରକାଶ ଯେ ପିଏମ୍ କିଷାନ ସମ୍ମାନ ନିଧିରେ ବର୍ଷକୁ ମିଳୁଥିବା 6000 ଟଙ୍କାରେ ବୃଦ୍ଧି ହେବାର ଆଶଙ୍କା ରହିଛି। ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ତିନି ବଦଳରେ ପାଇବେ ଚାରିଥର ଟଙ୍କା। ଏହାକୁ ମଧ୍ୟ କୁହାଯାଇଛି ଯେ ଚାଷୀଙ୍କୁ ତିନୋଟି କିସ୍ତିରେ ଦିଆଯାଇଥିବା ରାଶି ତିନି ବଦଳରେ ଚାରିଥର ଦିଆଯାଇପାରେ। ଏଥିରେ ପ୍ରତି ତ୍ରୈମାସରେ 2000 ଟଙ୍କା ଦିଆଯିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପ୍ରତି 4 ମାସରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। କିନ୍ତୁ ପରିବର୍ତ୍ତନ ପରେ ପ୍ରତ୍ୟେକ ତ୍ରୈମାସରେ 2000 ଟଙ୍କା ଦିଆଯିବ। ଅର୍ଥାତ୍ 6000 ଟଙ୍କା ବଦଳରେ ଚାଷୀଙ୍କୁ ମିଳିବ 8000 ଟଙ୍କା।